2019 ପରାଜୟର ପ୍ରତିଶୋଧ ନେବ ଭାରତ। ଧୋନିଙ୍କର ଅଧୁରା କାମ ପୂରଣ କରିବେ ରୋହିତ ଶର୍ମା। 2019ରେ ମାର୍ଟିନ୍ ଗପ୍ଟିଲ୍ଙ୍କର ଏହି ଡାଇରେକ୍ଟ ହିଟ୍ ଆପଣମାନେ ଭୁଲି ନଥିବେ। ଏହି ଡାଇରେକ୍ଟ ହିଟ୍ ଧୋନିଙ୍କର ୱାର୍ଲଡ କପ୍ ଜିତିବାର ଶେଷ ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। 2019 ବିଶ୍ୱକପ୍ରେ ସେମିଫାଇନାଲରେ ଭାରତକୁ ପରାସ୍ତ କରିଥିଲା ନ୍ୟୁଜିଲାଣ୍ଡ। ତେବେ ସେହି ପରାଜୟର ପ୍ରତିଶୋଧ ନେବାକୁ ଆଜି ପଡ଼ିଆକୁ ଓହ୍ଲାଇବ ଭାରତୀୟ କ୍ରିକେଟ ଟିମ୍। ହିମାଚଳ ପ୍ରଦେଶର ଧର୍ମଶାଳା କ୍ରିକେଟ ଷ୍ଟାଡିୟମରେ ହେବ ଟେବୁଲ ଟପର୍ସଙ୍କ ମଧ୍ୟରେ ମ୍ୟାଚ୍। ନ୍ୟୁଜିଲାଣ୍ଡ ଟିମ୍ ପଏଣ୍ଟସ୍ ଟେବୁଲର ଟପ୍ରେ ଥିବାବେଳେ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ରହିଛି। ଉଭୟ ଟିମ୍ 4ଟି ମ୍ୟାଚ୍ ଖେଳି 4ଟି ଜିତିଥିବା ବେଳେ ନ୍ୟୁଜିଲାଣ୍ଡର ନେଟ୍ ରନ୍ ରେଟ୍ ଭଲ ରହିଛି। ୱାର୍ଲଡ କପ୍ ଇତିହାସରେ ଏହି ଦୁଇ ଟିମ୍ 8 ଥର ଭିଡ଼ିଥିବା ବେଳେ ନ୍ୟୁଜିଲାଣ୍ଡ 5 ଥର ବାଜି ମାରିଛି। ଉଭୟ ଟିମ୍ର ମ୍ୟାଚ୍ ୱିନର କାଲି ଖେଳିବେ ନାହିଁ। କେନ୍ ୱିଲିୟମସନ୍ ଫିଙ୍ଗର ଫ୍ରାକ୍ଚର ପାଇଁ ଓ ହାର୍ଦ୍ଦିକ ପାଣ୍ଡ୍ୟା ଆଙ୍କେଲ ଇଞ୍ଜୁରୀ ପାଇଁ କାଲି ଖେଳିବେ ନାହିଁ। ତେବେ କାଲିର ମ୍ୟାଚ୍ ଡିସାଇଡ୍ କରିବ ଟେବୁଲର ଟପର୍ସ କିଏ ହେବ ଓ ଏହି ବିଶ୍ୱକପ୍ରେ କାହାକୁ ପ୍ରଥମ ଥର ପରାଜୟ ମିଳିବ।